ଆପଣ ନାଁଟା କ'ଣ କହିଲେ ଭାଇ? ପ୍ରହ୍ଲାଦ ମହାଳିକ। କେଉଁ ମାନେ ଜାଗା ନା? ଇଏ ତୁକୁଡ଼ା। ତୁକୁଡ଼ା ଅନୁଗୁଳ। ତୁକୁଡ଼ା ଅନୁଗୁଳ। ଆଚ୍ଛା, ଆପଣ ଯେଉଁ ଗୋଟେ ମେଡ଼ିସିନ ପକେଇଥିଲେ ଆଜି କେତେ ଦିନ ହବ? ପାଞ୍ଚ ଦିନ। କ'ଣ ମେଡ଼ିସିନ ପକେଇଥିଲେ କହିଲେ? ପାଇକ୍ଲୋମ। ପାଇକ୍ଲୋମ। ସେ ପାଇକ୍ଲୋମ ଯେଉଁ ପକେଇଲେ, ତା ପୂର୍ବରୁ ଆପଣଙ୍କ ଗଛ କେମିତି ଥିଲା? ସେ ପାଇକ୍ଲୋମ ପକେଇ ସାରିଲା ପରେ ଆପଣଙ୍କ ଗଛ ଆଜି କେମିତି ଦେଖାଯାଉଛି ପାଞ୍ଚ ଦିନ ପରେ, ଟିକେ ଆମକୁ ଟିକେ କହିବେ। ପାଞ୍ଚ ଦିନ ପୂର୍ବରୁ ଗୁଣ୍ଡି ପୋକ ବି ପ୍ରବଳ ଥିଲେ। ଆଜ୍ଞା। ଗଛ ବି ଏତେ ଗ୍ଲେଜ ବି ନଥିଲା। ତାପରେ ପକେଇଲା ପରେ ପାଖାପାଖି 70% ଭଳିଆ କ୍ଲିଅର ଅଛି। ପତ୍ର ଦେଖୁଛନ୍ତି, ପତ୍ର ସାଇନିଂଟା ମାନେ ଯୋଉଟା ଆମେ ପଡ଼ିଛି ସେଇଟା ଟିକେ ପତ୍ର ମୋଟା ରହୁଛି, ପଡ଼ିଛି ସେ ଟିକେ ପତଳା ରହିଯାଉଛି। ଆଚ୍ଛା, ଏ ଯେଉଁ ପାଇକ୍ଲୋମ ଆସିଲେ ଆପଣ ତା କାମ ଦେଖିଲେ, ମାନେ କାମ ଭଲ, କାମ ଜବରଦସ୍ତ ଦେଖିଲେ, ଆପଣ ପକେଇବା ସହିତ ଅନ୍ୟମାନଙ୍କୁ କ'ଣ କହିବେ? ଅନ୍ୟ ଚାଷୀ ଭାଇମାନେ ମାନେ ସେମାନେ ସକ୍ସେସ ହେବେ ନାହିଁ, ଅନ୍ୟମାନଙ୍କୁ କ'ଣ କହିବେ? ସେ ତାକୁ ଆମେ ବି ବତେଇଦେବୁ ଯେ ଏଇ ଜିନିଷ ଗୁଡ଼ାକ ପକେଇଲେ ଏଇ ଭଳିଆ ଆମର ହେଇଛି, ଏଇ ପଦା ଏମିତି ପ୍ରକାର ଅଛି ଏଇ ଜିନିଷ ଗୁଡ଼ାକ ଅନ୍ୟମାନଙ୍କୁ କହିବେ। ପାଇକ୍ଲୋମ ପକାନ୍ତୁ ବୋଲି। ପାଇକ୍ଲୋମ ଜିନ୍ଦାବାଦ। ଜିନ୍ଦାବାଦ। ପାଇକ୍ଲୋମ ଜିନ୍ଦାବାଦ। ପାଇକ୍ଲୋମ ଜିନ୍ଦାବାଦ।